ଚାଲନ୍ତୁ ଆଜି ସାର୍ଙ୍କ ବିଷୟରେ ଗୋଟେ ଟପ୍ ସିକ୍ରେଟକୁ ଜାଣିବା। ପ୍ରଥମେ ତ ଜାଣିବା ସାର୍ ଆମର ଜଣେ କେତେ ବଡ଼ ସିଙ୍ଗର ଆଉ ଗୋଟେ କିବୋର୍ଡ଼ ପ୍ଲେୟର। ତାଙ୍କର ମୁହଁରୁ ଗୋଟେ ଭଜନ ଶୁଣି ସାରିଲା ପରେ ଆମେ ଡିସାଇଡ଼୍ କରିପାରିବା ଯେ ସେ ସତରେ ସିଙ୍ଗର ନା ମୁଁ ମିଛରେ କହୁଛି। ଯଦି ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି।